ଆଟଲାଣ୍ଟିକ୍ ପଫିନ୍ ହେଉଛି ଏକ ସୁନ୍ଦର ସାମୁଦ୍ରିକ ପକ୍ଷୀ ଯାହା ମୁଖ୍ୟତଃ ଆଟଲାଣ୍ଟିକ୍ ମହାସାଗରର ଉତ୍ତର ଭାଗରେ ଦେଖାଯାଏ। ଏମାନଙ୍କର ରଙ୍ଗୀନ ଥଣ୍ଟ ପାଇଁ ଏମାନଙ୍କୁ ସମୁଦ୍ରର ଶୁଆ ବୋଲି ମଧ୍ୟ କୁହାଯାଏ। ଏହି ପକ୍ଷୀମାନେ ଦେଖିବାକୁ କିଛିଟା ପେଙ୍ଗୁଇନ୍ ପରି। ଏମାନଙ୍କ ଶରୀରର ପଛ ଭାଗ କଳା ଏବଂ ପେଟପଟ ଧଳା ହୋଇଥାଏ। ପ୍ରଜନନ ଋତୁରେ ଏମାନଙ୍କର ଥଣ୍ଟ ଖୁବ୍ ଉଜ୍ଜ୍ୱଳ କମଳା ଏବଂ ନାଲି ରଙ୍ଗର ହୋଇଯାଏ, ଯାହା ଶୀତଦିନେ ପୁଣି ଧୂସର ପଡ଼ିଯାଏ। ଏମାନେ ଅଧିକାଂଶ ସମୟ ସମୁଦ୍ରରେ ବିତାଇଥାନ୍ତି। କେବଳ ଅଣ୍ଡା ଦେବା ପାଇଁ ଏମାନେ ସମୁଦ୍ରକୂଳିଆ ପାହାଡ଼ କିମ୍ବା ଦ୍ୱୀପକୁ ଆସନ୍ତି। ବିଶ୍ୱର ପ୍ରାୟ 60% ପଫିନ୍ ଆଇଲ୍ୟାଣ୍ଡରେ ହିଁ ଦେଖାଯାଆନ୍ତି। ପଫିନ୍ମାନେ ମୁଖ୍ୟତଃ ଛୋଟ ଛୋଟ ମାଛ ଖାଆନ୍ତି। ଏମାନେ ଜଣେ ଜଣେ ଭଲ ପହଁରାଳି। ଏମାନେ ପାଣି ଭିତରେ 60 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇ ମାଛ ଧରିପାରନ୍ତି। ଗୋଟିଏ ଥରରେ ଜଣେ ପଫିନ୍ ନିଜ ପାଟିରେ ହାରାହାରି 10ରୁ 12ଟି ମାଛ ଧରି ବୋହି ନେଇପାରେ। ପଫିନ୍ମାନେ ମାଟି ତଳେ ଗାତ କରି ସେଥିରେ ବସା ବାନ୍ଧନ୍ତି। ଏମାନେ ବହୁତ ବର୍ଷ ବଞ୍ଚନ୍ତି, ପ୍ରାୟ 20 ବର୍ଷରୁ ଅଧିକ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ପଫିନ୍ମାନେ ସାଧାରଣତଃ ଜୀବନ ସାରା ଜଣେ ସାଥୀ ସହିତ ହିଁ ରୁହନ୍ତି। ପଫିନ୍ମାନେ କେବଳ ପାଣିରେ ପହଁରନ୍ତି ନାହିଁ, ବରଂ ଆକାଶରେ ଖୁବ୍ ଶୀଘ୍ର ଉଡ଼ିପାରନ୍ତି। ଏମାନେ ନିଜ ଡେଣାକୁ ମିନିଟ୍ ପ୍ରତି 400ରୁ 500 ଥର ପିଟି ପାରନ୍ତି ଏବଂ ଘଣ୍ଟା ପ୍ରତି 88 କିଲୋମିଟର ବେଗରେ ଉଡ଼ିପାରନ୍ତି। ଅନ୍ୟ ପକ୍ଷୀମାନେ ଗଛରେ ବସା ବାନ୍ଧୁଥିବା ବେଳେ ପଫିନ୍ମାନେ ପାହାଡ଼ିଆ ସ୍ଥାନରେ ନିଜ ଥଣ୍ଟ ଏବଂ ପାଦ ସାହାଯ୍ୟରେ ମାଟି ଖୋଳି ପ୍ରାୟ 3 ଫୁଟ ଗଭୀରର ଗାତ ତିଆରି କରନ୍ତି। ଏହି ଗାତ ଭିତରେ ସେମାନଙ୍କର ଛୁଆ ଶିକାରୀ ପକ୍ଷୀଙ୍କଠାରୁ ସୁରକ୍ଷିତ ରୁହନ୍ତି। ପଫିନ୍ର ଜିଭ ଏବଂ ଉପର ହନୁରେ ଛୋଟ ଛୋଟ କଣ୍ଟା ପରି ଗଠନ ଥାଏ। ଏହା ସେମାନଙ୍କୁ ପାଟିରେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ମାଛ ଧରିବାରେ ସାହାଯ୍ୟ କରେ। କୁହାଯାଏ ଯେ ଗୋଟିଏ ପଫିନ୍ ଥରେ ନିଜ ପାଟିରେ 62ଟି ମାଛ ଧରିଥିବାର ରେକର୍ଡ ରହିଛି। ପଫିନ୍ମାନେ ଯେତେବେଳେ ପରସ୍ପରକୁ ଭେଟନ୍ତି, ସେମାନେ ନିଜ ଥଣ୍ଟକୁ ପରସ୍ପର ସହ ଘଷନ୍ତି। ଏହାକୁ ବିଲିଂ ବୋଲି କୁହାଯାଏ। ଏହା ସେମାନଙ୍କ ମଧ୍ୟରେ ଥିବା ଭଲ ପାଇବା ଏବଂ ସମ୍ପର୍କକୁ ଦର୍ଶାଏ। ଶୀତଦିନେ ଏମାନେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ମଝିକୁ ଚାଲିଯାଆନ୍ତି ଏବଂ ସେଠାରେ ଏକୁଟିଆ ରୁହନ୍ତି। ସେହି ସମୟରେ ଏମାନଙ୍କର ଉଜ୍ଜ୍ୱଳ ରଙ୍ଗର ଥଣ୍ଟ ଝଡ଼ିଯାଏ ଏବଂ ଏକ ଧୂସର ରଙ୍ଗର ଛୋଟ ଥଣ୍ଟ ବାହାରେ। ବସନ୍ତ ଋତୁ ଆସିଲେ ପୁଣି ସେମାନଙ୍କର ସୁନ୍ଦର ରଙ୍ଗୀନ ଥଣ୍ଟ ଫେରିଆସେ। ଆପଣ ଜାଣନ୍ତି କି